ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ଭେଜ୍ ବିରିୟାନୀ, ହେଲ୍ଦି ଆଉ ଟେଷ୍ଟି। ପ୍ରଥମେ ଚାଉଳଟିକୁ କିଛି ସମୟ ଭେଦେଇ ଦେଇଥିଲେ। ତାପରେ ସବୁ କିଛି ପନିପରିବା ଯାହା ଘରେ ଥିଲା ନେଲି। ବାଡ଼ିରେ ହୋଇଥିଲା ପୁଦିନା ପତ୍ର, ସେଥିରୁ ଆଣିଲି। ଭାତ ରାନ୍ଧି ଦେଇକି ମୁଁ ଗାଳି ଦେଇଥିଲି, ସେଠିରେ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ତାପରେ ପ୍ରଥମେ ଫୁଲକୋବି, ତାପରେ ଅନ୍ୟ ପନିପରିବାକୁ ଟିକେ ହାଲକାକି ଭାଜିଦେବା। ସେଥିରେ ଲୁଣ ହଳଦୀ ପକାଇ ପକାଇକି ଅଳ୍ପ ଅଳ୍ପ କରି ଭାଜିଦେବା। ତାପରେ ସୋୟାବିନ୍ ବି ମୁଁ ପକାଇଥିଲି। ମୋ ପାଖରେ ପନିର ନଥିଲା, ମୁଁ ସେଥିପାଇଁ ପକାଇ ନାହିଁ। ଆପଣଙ୍କ ପାଖରେ ଥିଲେ ପକାଇବେ। ସେଥିରେ ଟିକେ ଦହି ପକାଇବା। ତାପରେ ବଟର୍ ଆଉ ଗୁଆ ଘିଅ ଦେଇକି, ତାପରେ ଗୋଟା ମସଲା ଯାହା ଥିଲା ସେଥିରୁ ପକାଇ, ଜିରା, ତେଜପତ୍ର, ତାପରେ ବାଟିକି ରଖିଥିଲି ଧନିଆ ପତ୍ର, ପୋଦିନା ପତ୍ର, ଟମାଟୋ ଆଉ ଲଙ୍କା ବାଟିକି ରଖିଥିଲି। ତାକୁ ପକାଇ ହଳଦୀ, ଲୁଣ ଟିକେ, ତା ଦେହର ମସଲା ପକାଇ, ବିରିୟାନୀ ମସଲା, ତାପରେ ପନିପରିବା ସବୁ ପକାଇ ପୁଣି ତାକୁ ଟିକେ ସିଝିଲା ପର୍ଯ୍ୟନ୍ତ ଢାଙ୍କିକି ମଝିରେ ମଝିରେ ତାକୁ ଦେଖୁଥିବା ସିଝିଲା କି ନ ସିଝିଲା। ତାପରେ ସେଥିରୁ ଅଧା ଆମେ କାଢ଼ିଦେଲେ, ଲେୟାର୍ ଦେବା ପାଇଁ ଅଧା କାଢ଼ିଦେଲେ। ତାପରେ ଲେୟାରିଂ କଲେ ଆଉ ଭାତ ସେଥିରୁ ପକାଇ, ପୋଦିନା ପତ୍ର, ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ବିରିୟାନୀ ମସଲା। ତାପରେ ପୁଣି ଯେମିତି ଦେଇଥିଲେ ପ୍ରଥମେ, ସେଇଭଳିଆ ପୁଣି ଆଉ ଥରେ ପରିବାକୁ, ତା ଉପରେ ପୁଣି ରାଇସ୍କୁ ଦେଇ, ତଳୁ ନ ଲାଗିବା ପାଇଁ ମୁଁ ଟିକେ ପାଣି ଦେଇଥିଲି। ପୁଣି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଭାତଟା ଯେମିତି ଅଲଣା ଟିକେ ନ ଲାଗିବା ପାଇଁ ମସଲା, ତାପରେ ପୋଦିନା ପତ୍ର, ଧନିଆ ପତ୍ର, ତାପରେ ଗୁଆ ଘିଅ ଟିକେ ଉପରେ ଦେବା। ଆଉ କଲର୍ ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଗୋଳେଇକି ଦେଇଥିଲି। ଆପଣଙ୍କ ପସନ୍ଦ ଅନୁସାରେ, ନହେଲେ ଦେବେ ନାହିଁ। ତାପରେ ତାକୁ ଲେୟାର୍ ପାଇଁ ଦେଇ ଦେଇଥିଲି, ହେଲେ ମନେ ନଥିଲା ସେଥିରେ କାଜୁ ଆଉ କିସମିସ୍ ପକାଇବାକୁ। ପଛରେ ପକାଇ ପୁଣି ତାକୁ ଢାଙ୍କି ଦେଇଥିଲି। ହେଇଗଲା ପରେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନୀ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରଖୁଛି, ଜୟ ଜଗନ୍ନାଥ।